ଆପଣ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ବେଳେ ଥକି ଯାଉଛନ୍ତି କି? ନିଜକୁ ଥକାପଣ ଅନୁଭବ କରୁଛନ୍ତି କି? ବାରମ୍ବାର ସେକ୍ସ କରିବାକୁ ଇଚ୍ଛା ହେଉଥିଲେ ମଧ୍ୟ ଆପଣଙ୍କର ଜଲ୍ଦି ବୀର୍ଯ୍ୟ ବାହାରି ଯାଉଛି କି? ବୀର୍ଯ୍ୟ ଜଲ୍ଦି ବାହାରି ଯିବାର କାରଣ କ'ଣ? ଏହାକୁ ଆମେ କିପରି ରୋକିପାରିବା? ଘରୋଇ ଉପଚାର ଦ୍ୱାରା ଆମେ ଏହାର ସମାଧାନ କରିପାରିବା। ଏହା ପ୍ରମାଣିତ ଅଟେ। ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ 2 ଗ୍ଲାସ୍ ପାଣି ପିଅନ୍ତୁ। ଅଧଘଣ୍ଟା ପରେ 10 ଗ୍ରାମ ଜିରାକୁ ଅଳ୍ପ ଉଷୁମ କରି ତାକୁ ପାଉଡର କରିଦିଅନ୍ତୁ। ଅଳ୍ପ କିଛି ପୋଦିନା ପତ୍ରର ରସ ବାହାର କରନ୍ତୁ। 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଜିରା ପାଉଡର, ଅଳ୍ପ ପୋଦିନା ରସ ମିଶାଇ ପିଇ ଦିଅନ୍ତୁ। ଏମିତି ଆପଣ 1 ସପ୍ତାହ କରିବା ପରେ ଦେଖିବେ ଆପଣଙ୍କର ଲିଙ୍ଗ ମୋଟା, ଲମ୍ବା ଓ ଶକ୍ତିଶାଳୀ ହୋଇଯିବ। ଆପଣ ଦେଖିବେ ସ୍ତ୍ରୀ ସହିତ ସମ୍ପର୍କ ରଖିଥିବା ବେଳେ 30 ମିନିଟ୍ ସମ୍ଭୋଗ କରିପାରିବେ। ଯେ ପର୍ଯ୍ୟନ୍ତ ଆପଣ ଚାହିଁନାହାନ୍ତି ଆପଣଙ୍କର ବୀର୍ଯ୍ୟ ବାହାରିବ ନାହିଁ। ଏହାଦ୍ୱାରା ଆପଣ ଆଉ କେବେ ବି ସ୍ତ୍ରୀ ପାଖରେ ହାର ମାନିବେନି। ଆପଣଙ୍କର ଲିଙ୍ଗ ଏତେ ଶକ୍ତିଶାଳୀ ହୋଇଯିବ ଯେ ସ୍ତ୍ରୀ ସବୁଦିନ ପାଇଁ ଖୁସି ହୋଇଯିବେ। ଆପଣ ଗୋଟେ ଥର ପରୀକ୍ଷା କରି ଦେଖନ୍ତୁ ଏ ଘରୋଇ ଉପଚାରଟି କେମିତି କାମ କରୁଛି। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।